ରାଜା ମନରେ ଆସିଲା ଖରାପ ଭାବନା। ଦେବୀଙ୍କୁ ତାଙ୍କର ନିଜସ୍ୱ ରୂପ ବଦଳାଇ ନେପାଳର ଏହି ଜାଗାରେ ବିରାଜମାନ ହେବା ପାଇଁ ବାଧ୍ୟ କରିଦେଲେ। କାହାଣୀ ଆରମ୍ଭ ହୋଇଥିଲା ସେହି ରାଜାଠାରୁ। 100 ବର୍ଷ ପୂର୍ବରୁ ନେପାଳର ଏକ ବହୁତ ସୁନ୍ଦର ନ୍ୟାୟାଳୟ ରାଜା ଥିଲେ ଜୟପ୍ରକାଶ ମଲ୍ଲ ରାଜ କରୁଥିଲେ। ତାଙ୍କର ପ୍ରଜାଙ୍କର ବହୁତ ଭଲ ମନ୍ଦ କଥା ବୁଝୁଥିଲେ ଓ ମାତା ଦୁର୍ଗାଙ୍କର ବହୁତ ବଡ ଉପାସକ ଥିଲେ। ରାଜାଙ୍କର ଭକ୍ତିରେ ମାତା ଏତେ ପ୍ରସନ୍ନ ଥିଲେ କି ମାତା ସବୁ ରାତିରେ ଗୋଟିଏ ବହୁତ ସୁନ୍ଦରୀ କୁମାରୀ ରୂପ ଧାରଣ କରି ରାଜା ଘରେ ସାକ୍ଷାତ ରାଜାଙ୍କ ପାଖକୁ ଆସନ୍ତି। କବାଟ ବନ୍ଦ କରି ରାଜା ଓ ମାତା ପଶା ଖେଳ ଖେଳୁଥିଲେ। ଖେଳୁ ଖେଳୁ ରାଜ୍ୟରେ ସବୁ ସଙ୍କଟ ଆସିବା ଆଗରୁ ରକ୍ଷା କରିଦେଉଥିଲେ, ଯାହାକି ରାଜ୍ୟ ସବୁଦିନେ ସୁରକ୍ଷିତ ରହୁଥିଲା। କିନ୍ତୁ ଗୋଟିଏ ରାତିରେ ବହୁତ ବଡ ଅନର୍ଥ ହୋଇଗଲା। ପଶା ଖେଳିବାର ସମୟରେ ଦେବୀଙ୍କର ଏତେ ଅଧିକ ସୌନ୍ଦର୍ଯ୍ୟ ରୂପ ଦେଖି କରି ରାଜାର ମନରେ ଖରାପ ଭାବନା ଆସିଲା। ଦେବୀ ତ ତ୍ରିକାଳଦର୍ଶୀ। ମାତା ସଙ୍ଗେ ସଙ୍ଗେ ତାଙ୍କର ମନର ଭାବନା ପଢିଦେଲେ। ଦେବୀ ଭୟଙ୍କର କ୍ରୋଧିତ ହୋଇ ଉଠିଲେ। କହିଲେ, "ହେ ମୂର୍ଖ ରାଜା, ଯେଉଁ ଦେବୀ ତୁମ୍ଭର ଓ ତୁମର ରାଜ୍ୟର ରକ୍ଷା କଲେ, ତୁ ତାଙ୍କୁ ଗୋଟିଏ ସାଧାରଣ ସ୍ତ୍ରୀ ଭାବିକି ଭୁଲ କରିଦେଲୁ। ତୋର ଏହି ଅପବିତ୍ର ଭାବନା କାରଣରୁ ମୁଁ କେବେ ହେଲେ ଏହି ରୂପରେ ତୋ ସାମ୍ନାରେ କେବେ ବି ଆସିବିନି।" ରାଜା ତାଙ୍କର ଭୟଙ୍କର ଭୁଲ ବୁଝିପାରିଲେ। ରାଜା ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ମନ୍ଦିର ଗଲେ। ଚଉକଠରେ ପଡି ମୁଣ୍ଡ ବାଡେଇ ବାଡେଇ କାନ୍ଦିବାକୁ ଲାଗିଲେ। ପ୍ରାୟଶ୍ଚିତ କରିବା ପାଇଁ ରାଜା ଅନ୍ନ ଜଳ ଖାଇଲେନି। ସେପଟେ ଦେବୀ ଯିବା ପରେ ପୁରା ରାଜ୍ୟରେ ଭୟାନକ ମେଘ ଓ ବର୍ଷା ଓ ସଙ୍କଟ ଆସିଲା। ତାଙ୍କ ଭକ୍ତଙ୍କର ଏହି ଦୃଶ୍ୟ ଦେଖି ଓ ରାଜ୍ୟକୁ ସଙ୍କଟ ଦେଖି ତାପରେ ମାତାଙ୍କର ହୃଦୟ ତରଳି ଗଲା। ମାତା ଦୁର୍ଗା ରାଜା ସ୍ୱପ୍ନରେ ଆସି କହିଲେ, "ମୁଁ ତୋର ଭୁଲ କ୍ଷମା କରୁଛି, କିନ୍ତୁ ମୁଁ ଆଉ ସେହି ରୂପରେ କେବେ ବି ଆସିବିନି। ଏବେ ମୁଁ ତୁମର ରାଜ୍ୟର ରକ୍ଷା କରିବା ପାଇଁ ଏକ ପବିତ୍ର ନିଷ୍ପାପ ବାଳିକା ରୂପରେ ଆସିବି।" ଏହି କାରଣ ହେଉଛି ନେପାଳର ଏହି ମନ୍ଦିରରେ ଆଜି ବି 3ରୁ 12 ବର୍ଷ ବାଳିକାକୁ ସାକ୍ଷାତ ଦେବୀ ମାନି ପୂଜା କରୁଛନ୍ତି।